ତମକୁ ସବୁ ଗପ ଶୁଣିବାକୁ ଭଲ ଲାଗେ ନା? ଗପ ତମକୁ ଘରେ କିଏ କୁହନ୍ତି? ଜେଜେମା, ଜେଜେ କୁହନ୍ତି, ଜେଜେମା କୁହନ୍ତି, ମାମୁଁ ଘରକୁ ଗଲେ ଆଈ ମା ବି କୁହନ୍ତି। ଆଉ ବେଳେ ବେଳେ ଆମକୁ ନିଦ ନ ଆସିଲେ ମା ବି ଗୀତ ଗାଏ ନା ଆମ ପାଇଁ? ଗୀତ ଗାଏ, ଗପ ବି କୁହେ। ତ ମୁଁ ଆଜି ତମକୁ ସେଇଭଳିଆ ଗୋଟେ ଗପ କହିବି, ବୁଝିହେଲା? ସେ ଗପଟି ହଉଛି ଠେକୁଆ ଆଉ କଇଁଛ। କାହା ଗପ? ଠେକୁଆ ଓ କଇଁଛ। ଗୋଟେ ଠେକୁଆ ଥିଲା ଆଉ ଗୋଟେ କଇଁଛ ଥିଲା। କୋଉଠି ରହୁଥିଲେ ସେମାନେ? ଜଙ୍ଗଲରେ ରହୁଥିଲେ। ହେଲା, ସେଇ ଜଙ୍ଗଲରେ ଗୋଟେ ବୁଦା ଥିଲା। ସେଇ ବୁଦା ମୂଳରେ କିଏ ରହୁଥିଲା? ଠେକୁଆଟିଏ ରହୁଥିଲା। ଆଉ ସେଇ ବୁଦା ପାଖାପାଖି ଗୋଟେ ପୋଖରୀ ଥିଲା, ସେଠି ରହୁଥିଲା କଇଁଛ। ସେଠି କିଏ ରହୁଥିଲା? କଇଁଛ। ଯେତେବେଳେ କୌଣସି ଜାଗାରେ ଟିକେ ମାନେ ଶବ୍ଦ ହୁଏ, ଠେକୁଆ କଣ କରେ ନା ଏଣିକି ସେଣିକି ଦୌଡ଼ିକି ଯାଏ ଆଉ କାନ ଡେରିକି ଶୁଣେ। କିନ୍ତୁ କଇଁଛ ସବୁବେଳେ ଧୀର ସ୍ଥିର। ହେଲା, ସେ ଧୀରେ ଧୀରେ ଧୀର ସ୍ଥିର ଭାବରେ ରହେ। ବୁଝିହେଲା? ଦିନେ କଣ ହେଲା ନା ଏଇ ଯୋଉ ଠେକୁଆ ଆଉ କଇଁଛ, ଇଏ ଦି ଜଣ ହଉଛନ୍ତି ସାଙ୍ଗ। ହେଲା, ଠେକୁଆ ଆଉ କଇଁଛ ଦୁଇ ଜଣ ସାଙ୍ଗ। ଠେକୁଆ ଦିନେ କଇଁଛକୁ କହିଲା, ଚାଲ ଆମେ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। କଣ କରିବା? କରିବା। ଜଙ୍ଗଲର ଶେଷ ବରଗଛ ପାଖରେ ଆଗେ ଯାଇକି ଯିଏ ପହଞ୍ଚିବ, ସିଏ ହବ କଣ? ଫାଷ୍ଟ ହବ ଆଉ ସେ ଖେଳରେ ଜିତି ଯିବ। ଠିକ ଅଛି, କଇଁଛ କହିଲା, ହଉ ଠିକ ଅଛି, ଦୌଡ଼ ପ୍ରତିଯୋଗିତା କରିବା। ତା ପର ଦିନ ସକାଳୁ ସେ ଦୁଇ ଜଣଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେଲା। କାହା କାହା ମଧ୍ୟରେ? ଠେକୁଆ ଓ କଇଁଛ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଲା। ଦୁହେଁ ଦୌଡ଼ିବାକୁ ଆରମ୍ଭ କଲେ। ଦୌଡ଼ିଲେ ଯେମିତି କିଛି ସମୟ, ଠେକୁଆ ଭାରି ଚଳଚଞ୍ଚଳ। ସେ ଦୌଡ଼ି ଦୌଡ଼ିକି କିଛି ବାଟ ଆଗକୁ ପଳେଇଗଲା। ତାପରେ ପଛକୁ ବୁଲିକି ଦେଖିଲା ବେଳକୁ କଇଁଛ କିଛି ଦେଖାଯାଉ ନାହିଁ। କହିଲା, କଇଁଛ ତ ଛୁଟିଆଟି, ଚାଲି ଚାଲି ଆସିଲା ବେଳକୁ ଡେରି ହବ। ଦେଇକି କିଛି ସମୟ ଯାଇ ତାକୁ ଟିକେ ନିଦ ଲାଗିଲା। ସେ କଣ କଲା? ସେ ଗଛ ଛାଇ ତଳେ ଶୋଇ ପିଠା ଥିଲା। ହଉ ହଉ, ଯାହା ବି ହଉ, ସେ ସେଠି ଶୋଇ ପଡିଲା। ଶୋଇ ପଡିଲା, ତାକୁ ନିଘୋଡ଼ ନିଦ ହେଇଗଲା। ତାପରେ କଇଁଛ କଣ କଲା ନା ଧୀରେ ଧୀରେ ଚାଲି ଚାଲି ଆସିଲା ବେଳକୁ ଠେକୁଆ ସେଇଠି ଶୋଇଛି। କହିଲା, ଠେକୁଆ ଭାଇ ତ ତାର ଶୋଇଛି, ମୁଁ ଯାଉଛି ଆଗେ, ଏଇ ସମୟ ଏଇ ସୁଯୋଗ ନେଇକି ମୁଁ ଯାଇକି ଆଗେ ବରଗଛ ପାଖରେ ପହଞ୍ଚି ଯିବି। ସେ କଣ କଲା ନା ଯାଇକି ବରଗଛ ପାଖରେ ପହଞ୍ଚି ଗଲା। କିଏ ପହଞ୍ଚିଲା? କଇଁଛ। କଇଁଛ ଆଗେ ଯାଇକି ବି ପହଞ୍ଚିଗଲା। ଠେକୁଆ କଣ କରୁଥିଲା? ଠେକୁଆ ତାର ଶୋଇ ପଡିଥିଲା। ତାପରେ ଠେକୁଆର ନିଦ ଭାଙ୍ଗିଲା। ଦେଖିଲା ବେଳକୁ କେହି କୁଆଡେ ନାହାନ୍ତି। ସେ ଭାବିଲା, ଆରେ ମୁଁ ତ ଏଠି ଶୋଇ ପଡିଲି, ଆ ଭିତରେ କଇଁଛ ଆଉ ପଳେଇଗଲା କି? କହିଲା, ନା, ସେ ଏତେ ଧୀରେ ଧୀରେ ଚାଲୁଥିଲା, କେମିତି ଯାଇପାରିବ? ଯାଇପାରିବନି। ଇଏ ପୁଣି ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ିକି ଯାଇକି ବରଗଛ ପାଖରେ ଦେଖେ ତ ସେଠି କିଏ ଅଛି? କଇଁଛ ଦୌଡ଼ ପ୍ରତିଯୋଗିତାରେ ଜିତି ଯାଇଛି। ସେଇଠୁ ଠେକୁଆ ଆଶ୍ଚର୍ଯ୍ୟ ହେଲା। କହିଲା, ତୁ ତ ଧୀରେ ଧୀରେ ଆସୁଥିଲୁ, ତୁ କେମିତି ଏଠି ଆସି ଆଗେ ପହଞ୍ଚିଗଲୁ? ସେ କହିଲା, ଆରେ ତୁ ତ ଅଳସୁଆ, ତୁ ଗଛ ଛାଇରେ କଣ କଲୁ? ବିଶ୍ରାମ ନେଲୁ। ବିଶ୍ରାମ ନେଲୁ, ତତେ ନିଘୋଡ଼ ନିଦ ହେଇଗଲା, ତୁ ତୋର ଶୋଇ ପଡିଲୁ। ମୁଁ କିନ୍ତୁ ଠିକ ସେଇ ସୁଯୋଗ ନେଇକି ଧୀରେ ଧୀରେ ଆସିକି ବରଗଛ ପାଖରେ ପହଞ୍ଚି ଗଲି। ତ ଏ ଖେଳରେ ଜିତିଲା କିଏ? କଇଁଛ ଜିତିଲା। କିଏ ଜିତିଲା? ଠେକୁଆ କଣ ପାଇଁ ହାରିଲା? ଅଳସୁଆ ଯୋଗୁଁ ସେ ହାରି। ଠେକୁଆ, କଥାରେ ଅଛି, ଅଳସୁଆ ସବୁବେଳେ ଦୁଃଖ ପାଏ। ଅଳସୁଆ ସବୁବେଳେ, ଯିଏ ସବୁବେଳେ କର୍ମ ଚଞ୍ଚଳ ହବ, ସେ ଜୀବନରେ ବହୁତ ସୁଖ ପାଇବ। ବୁଝିପାରୁଛ ନା? ତେଣୁ ତମେ ମାନେ ସବୁବେଳେ ମନ ଦେଇକି ପାଠ ପଢିବ। ତମ ଯେତିକି ସବୁ ସ୍କୁଲରୁ ପାଠ ଦିଆଗଲା ବା ଟ୍ୟୁସନ ସାର୍ ଯାହା ବି ପଢେଇଲେ, ତମେ ସବୁ ଆଗେ ନିଜ ପାଠ ପଢା କରିବ, ତାପରେ ଯାଇକି ଖେଳ କରିବ। ବୁଝିହେଲା? କେବେ ହେଲେ ଅଳସୁଆଙ୍କ ପରି ହବ ନାହିଁ। ଆମେ ଯୋଉ ଏଇ ଗପ ଶୁଣିଲେ, ଠେକୁଆ ଓ କଇଁଛ, ଏ ଗପରୁ ଆମେ କଣ ଶିଖିଲେ? ଅଳସୁଆ ହବା